କିଛି ଲୋକ ଅନ୍ୟ ଲୋକମାନଙ୍କର ଉପକାର ତ କରନ୍ତି, ହେଲେ ଉପକାର କରିବାର ସଠିକ୍ ଶୈଳୀ ଜାଣନ୍ତି ନାହିଁ। ଯେପରି ଯଦି ସେମାନେ କାହାକୁ ଆର୍ଥିକ ସାହାଯ୍ୟ କରିବେ, ତେବେ ବହୁତ ଦୟା ଦେଖାଇ କରିବେ। ସେମାନେ ନିଜ ଦ୍ୱାରା କରାଯାଇଥିବା ଉପକାରର ଗୁଣଗାନ କରି ଅଧିକାଂଶ ସମୟରେ ଏପରି କିଛି ଶବ୍ଦର ପ୍ରୟୋଗ କରିଦିଅନ୍ତି, ଯେଉଁଥିରେ ସାମ୍ନା ଲୋକ ନିଜକୁ ଅପମାନିତ ବୋଧ କରିଥାଏ। ଅହଙ୍କାରରେ ଭରି ସେମାନେ ନିଜକୁ ଭଲ ଓ ସାମ୍ନା ଲୋକକୁ ହେୟ ଜ୍ଞାନ କରି ତାକୁ ଏପରି ଦୃଷ୍ଟିରେ ଦେଖନ୍ତି, ଯେପରି ସେ ଅତ୍ୟନ୍ତ ତୁଚ୍ଛ ଓ ମୂର୍ଖ ଅଟେ। ଏହି ସମସ୍ତ ଶୈଳୀ ବହୁତ ଅବ୍ୟବହାରିକ ଅଟେ। ଯଦି ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ତେବେ ଏପରି କରନ୍ତୁ ଯେପରି ସେ ନିଜକୁ ଅପମାନିତ ବୋଧ କରିବ ନାହିଁ ଓ ତାକୁ ଏହା ଅନୁଭବ ହେବ ନାହିଁ ଯେ ଆପଣ ତା ଉପରେ ସାମାନ୍ୟତମ ମଧ୍ୟ ଦୟା କରୁଛନ୍ତି। କାହାରି ଉପକାର କରିବା ସମୟରେ ଆପଣଙ୍କ ମନରେ କେବଳ ସହଯୋଗର ହିଁ ଭାବନା ରହୁ, ସ୍ୱାର୍ଥର ନୁହେଁ। ଆପଣ ସାମ୍ନା ଲୋକକୁ ଏପରି କହିପାରନ୍ତି, ଆମେ ଦୁଇ ଜଣ ବନ୍ଧୁ କିମ୍ବା ସମ୍ପର୍କୀୟ ଅଟେ। ପରସ୍ପରର ସୁଖ ଦୁଃଖରେ କାମ ଆସିବା ଆମର କର୍ତ୍ତବ୍ୟ ଅଟେ, ଆଉ ଏହାକୁ କୌଣସି ପ୍ରକାରର ବୋଝ କିମ୍ବା ଦୟା ବୋଲି ଭାବିବ ନାହିଁ। ଏ ପ୍ରକାରର କଥା କହି ଆପଣ ତାକୁ ସହଜ କରିପାରିବେ ଏବଂ ତାକୁ ସବୁଦିନ ପାଇଁ କୃତଜ୍ଞ କରିପାରିବେ। ଏହିପରି ଭାବନା ରଖି ଯେତେବେଳେ ଆପଣ କାହାକୁ ବି ସାହାଯ୍ୟ କରିବେ, ତେବେ ତା ମନରେ ଆପଣଙ୍କ ପ୍ରତି ସ୍ନେହ ଓ ସମ୍ମାନ ବଢ଼ିଯିବ। ସମୟ ଆସିଲେ ଏପରି ବ୍ୟକ୍ତି ଆପଣଙ୍କ ପାଇଁ ବିରାଟ ତ୍ୟାଗ ମଧ୍ୟ କରିପାରେ। ଏହିପରି ସେ କି ଜୀବନର ସମସ୍ତ ବିକଟ ସମୟରେ ଆପଣଙ୍କ ସହିତ ପାଦରେ ପାଦ ମିଶାଇ ଚାଲିପାରେ। ନିଶ୍ଚିତ ଭାବରେ ଏପରି ବ୍ୟକ୍ତି ଅନ୍ୟମାନଙ୍କ ସାମ୍ନାରେ ଆପଣଙ୍କ ବ୍ୟବହାର, ନମ୍ରତା ଓ ସହଯୋଗ ଭାବନାର ପ୍ରଶଂସା ଅବଶ୍ୟ କରିଥାଏ। ଏହା ମନେ ରଖନ୍ତୁ ଯେ ପିଠି ପଛରେ କାହା ଦ୍ୱାରା କରାଯାଇଥିବା ପ୍ରଶଂସାର ଆପଣଙ୍କ ଛବି ବହୁତ ଉଜ୍ଜ୍ୱଳ ହୋଇଥାଏ। ମାତ୍ର ତତ୍ସହିତ ଏହି କଥାକୁ ମଧ୍ୟ ବିଶେଷ ଭାବରେ ମନେ ରଖିବାର ଅଛି ଯେ ଯଦି ଆପଣ କାହା ଉପରେ ଦୟା କରନ୍ତି କିମ୍ବା କାହାର ଉପକାର କରନ୍ତି, ତେବେ ନିଜ ମୁହଁରେ ଏହାକୁ ଅନ୍ୟମାନଙ୍କ ସାମ୍ନାରେ ବଖାଣନ୍ତୁ ନାହିଁ। କଥା କଥାରେ ଲୋକମାନଙ୍କୁ ଏହା ଦେଖାଇ ହୁଅନ୍ତୁ ନାହିଁ ଯେ ମୁଁ ଅମକ ଲୋକକୁ ସାହାଯ୍ୟ କରିଛି, ମୁଁ ତା କରିଛି ବା ତା ଉପରେ ମୋର ବହୁତ ଅନୁଗ୍ରହ ଅଛି। ନିଜ ଗୁଣ ନିଜେ ଗାଇଲେ ନିଜର ଛବି ତ ଖରାପ ହେବ, ଆଉ ତା ସହିତ ଲୋକଙ୍କ ନଜରରେ ମଧ୍ୟ ଆପଣଙ୍କ ବା ଆପଣ ସେମାନଙ୍କର ବିଶ୍ୱାସ ଯୋଗ୍ୟ ହୋଇ ରହିବେ ନାହିଁ। ଯେ ପର୍ଯ୍ୟନ୍ତ ସମ୍ଭବ ଅନ୍ୟର ଦୁର୍ବଳତା ଓ ଆବଶ୍ୟକତା ଉପରେ ପର୍ଦ୍ଦା ପକାଇ ରଖନ୍ତୁ। ଚେଷ୍ଟା କରନ୍ତୁ ଯାହାକୁ ଆପଣ ସାହାଯ୍ୟ କରୁଛନ୍ତି ତାକୁ ବାରମ୍ବାର ଆପଣ ତାକୁ ସାହାଯ୍ୟ କରୁଛନ୍ତି ବୋଲି ଅନୁଭବ କରାନ୍ତୁ ନାହିଁ। ଆପଣ ସାମ୍ନା ଲୋକକୁ କେବଳ ଏତିକି ଅନୁଭବ କରାନ୍ତୁ ଯେ ଆପଣ ମାନବତା, ମିତ୍ରତା କିମ୍ବା ସମ୍ପର୍କ କାରଣରୁ ତାକୁ ସାହାଯ୍ୟ କରୁଛନ୍ତି। ସମୟ ଆସିଲେ ଆପଣ ଦେଖିବେ ଯେ ଆପଣଙ୍କର ସେହି ଉପକାର ବା ସାହାଯ୍ୟ ବଦଳରେ ସେହି ବ୍ୟକ୍ତି ଆପଣଙ୍କ ପାଇଁ ତାହା ସବୁ କରିବ ଯାହା ଆପଣ ତାଠାରେ ଚାହିଁବେ। ଏପରି କ୍ଷେତ୍ରରେ ଆପଣ ତାଠାରୁ ସେହି ଲାଭ ମଧ୍ୟ ଉଠାଇ ପାରିବେ ଯାହାର ଆଶାରେ ଆପଣ ତାକୁ ସାହାଯ୍ୟ କରିଥିଲେ। ଏହି ନିୟମ ପ୍ରତ୍ୟେକ ବ୍ୟକ୍ତି ଉପରେ ଲାଗୁ ହୋଇଥାଏ। ହୁଏତ ସେ ସାମାଜିକ ସମ୍ପର୍କ କାରଣରୁ ଆପଣଙ୍କର ପରିଚିତ ହୋଇଥାନ୍ତୁ କିମ୍ବା ବେପାରିକ କାରଣରୁ। ବ୍ୟାପାର ଜଗତରେ ଏପରି ଅଗଣିତ ଉଦାହରଣ ଅଛି ଯେଉଁଥିରେ କୌଣସି ବ୍ୟକ୍ତିର କୋଟି କୋଟି ଟଙ୍କାର ବ୍ୟବସାୟ ଧୂଳିସାତ ହୋଇଯାଇଛି ଏବଂ ଠିକ୍ ସମୟରେ କୌଣସି ଅନ୍ୟ ପରିଚିତ ବ୍ୟକ୍ତି ସହାୟତା ସେହି ବ୍ୟକ୍ତିକୁ ପୁନଶ୍ଚ ଦେବାଳିଆରୁ ପୁନରୁଦ୍ଧାର କରି ସଫଳତାରେ ଶିଖରରେ ପହଞ୍ଚାଇ ଦେଇଛି। ଆମେ ବି ଯଦି ନିଜର ବିଗତ ଅନୁଭୂତି ଗୁଡ଼ିକର ଅଧ୍ୟୟନ କରିବା, ତେବେ ଏପରି ଅନେକ ଉଦାହରଣ ପାଇବା ଯେ କୌଣସି ବ୍ୟକ୍ତି କାହାକୁ ସାହାଯ୍ୟ କଲା ଓ ଭୁଲିଗଲା। ପରେ କୌଣସି ସଙ୍କଟ ସମୟରେ ସେ ଦେଖିଲା ଯେ ସେହି ବ୍ୟକ୍ତି କୌଣସି ଦେବଦୂତ ପରି ଆସି ତା ପାଇଁ ସହାୟତାର ହାତ ବଢ଼ାଇଛି। ବନ୍ଧୁଗଣ, ଯଦିଓ ଏହି କଥାଗୁଡ଼ିକ ବହୁତ ଛୋଟ ଲାଗେ, ତଥାପି ଜୀବନରେ ଏହି ପ୍ରକାରର ବ୍ୟବହାରିକ କଥାଗୁଡ଼ିକର ବହୁତ ବଡ଼ ମହତ୍ତ୍ୱ ରହିଛି। ଏଭଳି କି ବ୍ୟବହାରିକ କଥାଗୁଡ଼ିକ ଜଣେ ବ୍ୟକ୍ତିର ସଫଳତା ଅସଫଳତାର ନିର୍ଣ୍ଣାୟକ ଓ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ବ୍ୟବସାୟ କ୍ଷେତ୍ରର ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଯେତେବେଳେ ଆପଣ ସଫଳତାର ସିଢ଼ି ଚଢ଼ୁଥାନ୍ତି, ସେତେବେଳେ ତଳକୁ ଓହ୍ଲାଉଥିବା ଲୋକମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ଭୁଲନ୍ତୁ ନାହିଁ। ସମୟ ଚକ୍ର ଯେତେବେଳେ ଓଲଟିବ, ତେବେ ହୋଇପାରେ ସେମାନେ ସିଢ଼ି ଚଢ଼ୁଥିବେ ଓ ଆପଣ ଓହ୍ଲାଉଥିବେ। ତେଣୁ ସର୍ବଦା ମନେ ରଖିବା, କାହାକୁ ଯଦି ଉପକାର କରୁଛେ